समस्तंकु मोर प्रेज द लॉर्ड एवं नमस्कार। आज मु आपणंकु गोटिए कहानी कहिबाकु जाउछि। कहानीटी हेउछि पाप क्षमा। थोरे जणे दुष्ट चरित्रर व्यक्ति थिले। प्रत्येक दिन से मंद कार्य करिबाकु भल पाए एवं सही परि मंद कार्य को करिथाए। मिछ कहिबा, ठकीदेबा, प्रतारणा करिबा और चोरी करिबा एवं निज इच्छारे अन्य माननकु जंत्रणा देबा भली कार्य गुडिक करिथाए। तार एभली व्यवहार जोगु ସେହି ସହରର ସମସ୍ତେ ତାକୁ ଭୟ କରନ୍ତି ଏବଂ ଘୃଣା ମଧ୍ୟ କରନ୍ତି। ଦିନେ ଏମିତି ହେଲା ଯେ ସେହି ସହରକୁ ଜଣେ ପାଷ୍ଟର ଆସିଥିଲେ ଏବଂ ସେହି ବ୍ୟକ୍ତିଙ୍କ ବିଷୟରେ ଶୁଣିବାକୁ ପାଇଲେ। ତାପରେ ପାଷ୍ଟର ମଧ୍ୟ ତାଙ୍କୁ ଭେଟିବା ପାଇଁ ମନସ୍ଥ କଲେ। ଆଉ ପାଷ୍ଟର ଜଣକ ସେହି ବ୍ୟକ୍ତିଙ୍କୁ ଭେଟିବା ପରେ ପ୍ରଭୁ ଯୀଶୁଙ୍କ ବିଷୟରେ କହିବାକୁ ଲାଗିଲେ, କିଭଳି ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ତାକୁ ମଧ୍ୟ ପ୍ରେମ କରନ୍ତି, ଯଦିଓ ସେ ଅତି ଦୁଷ୍ଟ ହେଲେ ମଧ୍ୟ ଏବଂ ଯେତେ ଭୁଲ କାର୍ଯ୍ୟ କରିଥିଲେ ମଧ୍ୟ ପ୍ରଭୁ ଯୀଶୁ ତାଙ୍କୁ ଭଲ ପାଆନ୍ତି। ତାପରେ ସେହି ବ୍ୟକ୍ତି ଚିନ୍ତା କରିବାକୁ ଲାଗିଲା ଯେ ଏହା କେମିତି ସମ୍ଭବ, ଏତେ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ଈଶ୍ୱର ପ୍ରେମ କରନ୍ତି କେମିତି। ସେତେବେଳେ ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସ୍ପର୍ଶ ପାଇଗଲା ଏବଂ ପ୍ରଭୁ ଯୀଶୁଙ୍କ ଜୀବନର କାହାଣୀ ଦ୍ୱାରା ସେ ଅନୁପ୍ରାଣିତ ହେବାକୁ ଲାଗିଲା, ଯାହା ସେ ସେହି ପାଷ୍ଟରଙ୍କ ଠାରୁ ଶୁଣିଥିଲା। ତାପରେ ସେହି ବ୍ୟକ୍ତି ପାଷ୍ଟରଙ୍କୁ କହିଲା, ମୁଁ ବହୁତ ମନ୍ଦ କାର୍ଯ୍ୟ କରିଅଛି, ମୁଁ ବହୁତ ବଡ଼ ପାପୀ ଅଟେ। ତେବେ ଏହା କ'ଣ ସମ୍ଭବ ଯେ ମୋ ପରି ପାପୀକୁ ମଧ୍ୟ ଆଜି ବି ଈଶ୍ୱର ପ୍ରେମ କରନ୍ତି? ପାଷ୍ଟର ଜଣକ ତାଙ୍କୁ ଅତି କୋମଳ ସ୍ୱରରେ ଉତ୍ତର ଦେଲେ, ପ୍ରଭୁ ଯୀଶୁ ପାପକୁ ଘୃଣା କରନ୍ତି କିନ୍ତୁ ପାପୀକୁ ନୁହେଁ। ତୁମକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ତାପରେ ବ୍ୟକ୍ତି ଜଣକ ଅନୁତାପ କରିବାକୁ ସ୍ଥିର କଲା ଏବଂ ଯୀଶୁଙ୍କ ଶିଷ୍ୟ ହେବାକୁ ପ୍ରାର୍ଥନା କଲା। ସେହି ମୁହୂର୍ତ୍ତରୁ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ପ୍ରଭୁ ଯୀଶୁ ଯାହା ବି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ତାହା ସବୁ ଶିଖିବା ଏବଂ ଜାଣିବା ପାଇଁ ପାଷ୍ଟରଙ୍କୁ ଅନୁସରଣ କଲା। କିଛି ବର୍ଷ ପରେ ସେହି ବ୍ୟକ୍ତି ଜଣକ ନିଜ ସହରକୁ ଫେରି ଆସିଲା ଏବଂ ସେ ଆଶା କରିଥିଲା ଯେ ଯେଉଁ ଲୋକମାନଙ୍କ ସହିତ ସେ ମନ୍ଦ ବ୍ୟବହାର କରିଥିଲା ସେଥିପାଇଁ ସେମାନଙ୍କ ଠାରୁ କ୍ଷମା ମାଗିବାକୁ ଭାବିଲା। କିନ୍ତୁ ଯେତେବେଳେ ସେ ଲୋକମାନଙ୍କ ନିକଟକୁ ଆସିଲା, ଘଟଣାଟି ସମ୍ପୂର୍ଣ୍ଣ ବିପରୀତ ହୋଇଗଲା। ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ। ସେ ସେମାନଙ୍କୁ ବିଶ୍ୱାସ କରାଇବାକୁ ଚେଷ୍ଟା କଲେ ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ସେ ଆଉ ସେହି ପୁରୁଣା ବ୍ୟକ୍ତି ନୁହେଁ। ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଅଛି ଏବଂ ସେମାନଙ୍କୁ କ୍ଷମା ମାଗିବାକୁ ଲାଗିଲା। ତଥାପି ସହରର ଲୋକମାନେ ତାକୁ ଅଧିକ ଘୃଣା କରିବାକୁ ଲାଗିଲେ ଆଉ କ୍ଷମା ଦେଲେ ନାହିଁ। ସେହି ଲୋକଟି ଯାହା କିଛି କହିଲେ ମଧ୍ୟ ଲୋକମାନଙ୍କୁ କିଛି ବି ଫରକ ପଡ଼ିଲା ନାହିଁ, ବରଂ ତାକୁ କ୍ଷମା କରିବାକୁ ମନା କରିଦେଲେ। ତାର ମନ ପରିବର୍ତ୍ତନର ପ୍ରକୃତ ଇଚ୍ଛାକୁ ତିରସ୍କାର କରିଦେଲେ, ତାକୁ ସହରରୁ ବାହାର କରିଦେଲେ। ତେଣୁକରି ଅତି ଦୁଃଖରେ ଓ ନିରାଶ ହୋଇ ସହରରୁ ପଳାଇଗଲା। ତାପରେ ସେ ପାଷ୍ଟରଙ୍କୁ ଯାଇ ଅତି ଦୁଃଖର ସହିତ କହିଲା, କ'ଣ ମୁଁ ନିଜ ରାସ୍ତା ବଦଳାଇ ନାହିଁ, ଅନୁତାପ କରି ମନ ପରିବର୍ତ୍ତନ କରିନାହିଁ? ମୁଁ ଭାବୁଥିଲି ଯେ ଯଦି ପ୍ରଭୁ ଯୀଶୁ ମୋତେ କ୍ଷମା କରିଛନ୍ତି ତେବେ ଲୋକମାନେ ମଧ୍ୟ ମୋତେ କ୍ଷମା କରିଦେବେ। ପାଷ୍ଟର ଜଣକ ନମ୍ରତାର ସହିତ ଉତ୍ତର ଦେଲେ, ଯେତେବେଳେ ତୁମେ ନିଜ ପାପ ସ୍ୱୀକାର କରି ଅନୁତାପ କଲ, ଈଶ୍ୱର ସବୁ ପାପକୁ କ୍ଷମା କରିସାରିଛନ୍ତି ଆଉ କେବେ ତୁମ ପାପକୁ ସ୍ମରଣରେ ରଖିବେ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ଯାହା ମନ୍ଦ କାର୍ଯ୍ୟ ବା ବ୍ୟବହାର ଲୋକମାନଙ୍କ ସହିତ କରିଛ ଏବଂ ଯେଉଁ ଯନ୍ତ୍ରଣା ଲୋକମାନଙ୍କୁ ଦେଇଛ ତାହା ଏତେ ସହଜରେ ଲିଭିଯିବ ବା ତାକୁ କେବେ ଲୋକମାନେ ସହଜରେ ଭୁଲିଯିବେ। ଏସବୁ ହେଉଛି ତୁମ ପାପର ପରିଣାମ। ଯାହା ତୁମେ ଅତୀତରେ କରିଥିଲ ତାହା ତୁମକୁ ନିଜ କାନ୍ଧରେ ହିଁ ଉଠାଇବାକୁ ପଡ଼ିବ। ଲୋକମାନଙ୍କୁ ଟିକିଏ ସମୟ ଲାଗିବ କ୍ଷମା ଦେବା ପାଇଁ ଏବଂ ସବୁ ପୁରାତନ ବିଷୟ ସବୁକୁ ଭୁଲିଯିବା ପାଇଁ। ଯଦିଓ ତୁମେ ପରିବର୍ତ୍ତନ ହୋଇ ଏକ ନୂତନ ମନୁଷ୍ୟ ହୋଇଯାଇଛ, ହୋଇପାରେ ତୁମେ ଦେଇଥିବା ଯନ୍ତ୍ରଣା ତାଙ୍କ ଜୀବନରେ ସବୁଦିନ ପାଇଁ ରହିଯିବ। ସେଥିପାଇଁ ତୁମେ ଅନୁତାପ କରିବା ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ରହିଛି ଯେ ଯେତେ ସମ୍ଭବ ତୁମେ ତୁମ ଦେଇଥିବା ଘାକୁ ବା କ୍ଷତକୁ ତୁମେ ନିଜେ ଭଲ କରିବାକୁ ପଡ଼ିବ ଏବଂ ଭାଙ୍ଗି ଦେଇଥିବା ସମ୍ପର୍କକୁ ନିଜେ ଯୋଡ଼ିବାକୁ ପଡ଼ିବ। ମନକୁ ଦୁର୍ବଳ କର ନାହିଁ, ଷ୍ଟ୍ରଙ୍ଗ ହୁଅ। ଯଦିଓ ସେମାନେ ଆଉ କେବେ ବି କ୍ଷମା ନ କରନ୍ତି, ତୁମେ ତୁମ ସଚ୍ଚୋଟତାକୁ ହରାଅ ନାହିଁ। ମନ ପରିବର୍ତ୍ତନ କରିବା ଏବଂ ନିଜର ଖରାପ ରାସ୍ତାକୁ ପରିତ୍ୟାଗ କରିବା ପାଇଁ ତୁମର ନିଷ୍ପତ୍ତି ନେବା ଦ୍ୱାରା ତୁମେ ତୁମର ଏକ ଯୁଦ୍ଧକୁ ଜିତି ଯାଇଛ। କ୍ଷମା କରିବାକୁ ଏବଂ ଅତୀତର ଯନ୍ତ୍ରଣାକୁ ଭୁଲିଯିବା ମଧ୍ୟ ଅତି କଷ୍ଟକର। ଏହା ହେଉଛି ଏକ ଯୁଦ୍ଧ ଯାହାକୁ କି ଅନ୍ୟମାନଙ୍କୁ ମଧ୍ୟ ତାକୁ ଜିତିବାକୁ ଅଛି। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଭୁଲ କରୁ ସେତେବେଳେ କେବଳ ଆମ ଜୀବନରେ ହିଁ କୁପ୍ରଭାବ ଆସିନଥାଏ,
ତା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆସିଥାଏ। ଆଉ ବେଳେବେଳେ ଆମେ ସିନା ସେହି କୁପ୍ରଭାବକୁ ଭୁଲି ଯାଉ, କିନ୍ତୁ ଅନ୍ୟମାନେ ହୁଏତ କରିପାରିନଥାନ୍ତି। ଆଉ ଗୋଟିଏ କଥା, ଅତୀତରେ ଆମେ ଯାହା କରିବାକୁ ବାଛିଥାଉ ତାର ମଧ୍ୟ ପରିଣାମ ରହିଛି ଏବଂ ଆମେ ସେଥିରୁ ପଳାଇ ଯାଇପାରିବା ନାହିଁ। ସେଥିପାଇଁ ଏହା ଆମର ହିଁ ଦାୟିତ୍ୱ ଅଟେ ଯେ ଆମେ ଯେଉଁ ଭୁଲ କରିଥାନ୍ତି ସେଥିରୁ ଅନ୍ୟମାନଙ୍କୁ ମଧ୍ୟ ଜୀବନରେ କ୍ଷତି ଆସିଥାଏ ଏବଂ ଆମକୁ କେବେ କାହାର କ୍ଷତି କରିବାର ନାହିଁ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆମେ ଅନ୍ୟ କାହାକୁ କ୍ଷତି ବା କାହାକୁ ଯନ୍ତ୍ରଣା ଦୁଃଖ ଦେବା ଉଚିତ ନୁହେଁ। ତା ସହିତ ଯିଏ ବି ଅନୁତାପ କରେ ତାକୁ ଆମେମାନେ କ୍ଷମା ଦେବା ଉଚିତ, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାପକୁ କ୍ଷମା କରିଅଛନ୍ତି। ତେବେ ଏହି ଛୋଟିଆ କାହାଣୀରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ମଧ୍ୟ ନିଜର ମତାମତକୁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଛୋଟ କାହାଣୀ ନେଇକି ଆସିଛି। କାହାଣୀଟି ଅତି ଛୋଟ କିନ୍ତୁ ଏଥିରେ ବହୁତ ଗଭୀର ଶିକ୍ଷା ରହିଛି। ପ୍ରିୟ ବନ୍ଧୁଗଣ, ବେଳେବେଳେ ଆମ ଜୀବନରେ ଆମେ ପାପକୁ ଆମମାନଙ୍କ ଜୀବନରେ ନିୟନ୍ତ୍ରଣ କରିବାକୁ ଅଧିକାର ଦେଇଥାଉ। କେମିତି ନା, ଯେ ବେଳେବେଳେ ଆମେ ଏମିତି ଭୁଲ କରିଦେଇଥାନ୍ତି ଯେମିତିକି ମିଛ କହିବା, ଆଉ ସେହି ମିଛକୁ ଲୁଚାଇବାକୁ ଯାଇ ଆମେ ଆହୁରି ଅଧିକ ମିଛ କହିଦେଇଥାଉ। ତାପରେ ଆମେ ସେହି ଭୁଲ ପାଇଁ ନିଜକୁ ବହୁତ ଅନୁତାପ କରିଥାନ୍ତି। କ'ଣ କରିବେ କ'ଣ ନାହିଁ ତାହା ଜାଣିପାରନ୍ତି ନାହିଁ, କାରଣ ସେହି ମିଛ ବା ଭୁଲ ଆମମାନଙ୍କ ପାଇଁ ଏକ ବୋଝ ଭଳି ରହିଯାଇଥାଏ। ବାସ୍ତବରେ ଆପଣ ଜାଣନ୍ତି କି ଆମମାନଙ୍କ ଜୀବନରେ ଏମିତି ଘଟାଇବାରେ ଜଣଙ୍କର ହାତ ରହିଛି। ସେ ହେଉଛି ଶୟତାନ। ଶୟତାନ ଜାଣେ ଯେ ଆମମାନେ ଭୁଲ କରିଛନ୍ତି ଏବଂ ଏହା ମଧ୍ୟ ଜାଣେ କି ବର୍ତ୍ତମାନ ଆମମାନଙ୍କର କମଜୋରି କ'ଣ। ସେଥିପାଇଁ ଶୟତାନ ଚାହେଁ ଅଧିକରୁ ଅଧିକ ଆମମାନଙ୍କୁ ପାପରେ ପକାଇବା ପାଇଁ ଏବଂ ଅଧିକ ଆମ ଦ୍ୱାରା ମିଛ କହିବା ପାଇଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଆଉ ସେହି ପାପରେ ବା ସେ ପାପ ନିମନ୍ତେ ଲଜ୍ଜିତ ହୋଇ ବଞ୍ଚିବାକୁ ପଡ଼ିବ ନାହିଁ। କାରଣ ଯଦି ଆମେ ଈଶ୍ୱରଙ୍କ ଠାରେ ଆମ ନିଜର ପାପକୁ ସ୍ୱୀକାର କରୁ ତେବେ ଆମେମାନେ ପାପରୁ ମୁକ୍ତି ପାଇଯାଉ। ଅବଶ୍ୟ ଆମେ ସମସ୍ତେ ମନୁଷ୍ୟ ଏବଂ ବେଳେବେଳେ ଆମ ଦ୍ୱାରା ଭୁଲ ହୋଇଯାଇଥାଏ। କିନ୍ତୁ ଯଦି ଆମକୁ କେବଳ ଏତିକି ଅନୁଭବ ହୁଏ ଯେ ଈଶ୍ୱର ପୂର୍ବରୁ ସବୁକିଛି ଦେଖିଛନ୍ତି ଏବଂ ଜାଣନ୍ତି ଆଉ ସେ କେବଳ ଆମକୁ ଅପେକ୍ଷା କରିଛନ୍ତି ଯେ ତାଙ୍କଠାରୁ ଆମେ କ୍ଷମା ମାଗୁ, ତେବେ ସେ ଆମକୁ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଜଣେ ଛୋଟ ପିଲାଟି ଥିଲା ଏବଂ ସେ ତାର ଜେଜେବାପାଙ୍କୁ ଦେଖା କରିବା ପାଇଁ ପ୍ରାୟତଃ ତାଙ୍କ କ୍ଷେତକୁ ଯାଉଥିଲା। ତାକୁ ଖେଳିବା ପାଇଁ ଗୋଟିଏ ବାଟୁଳିଟି ଦିଆଯାଇଥିଲା। ସେ ତାକୁ ନେଇ ଜଙ୍ଗଲ ମଧ୍ୟରେ ବାଟୁଳି ମାରିବାକୁ ଅଭ୍ୟାସ କରୁଥିଲା, କିନ୍ତୁ ସେ ଥରେ ହେଲେ ବି ଲକ୍ଷ୍ୟକୁ ଭେଦ କରିପାରୁନଥିଲା। ସେଥିପାଇଁ ସେ ନିରାଶ ହୋଇ ଘରକୁ ଫେରୁଥିଲା। ଏମିତି ସେ ପ୍ରତ୍ୟେକ ଦିନ କରୁଥିଲା। କିନ୍ତୁ ଦିନେ ସେ କ୍ଷେତରୁ ଫେରୁଥିବା ସମୟରେ ତାର ଜେଜେବାପାଙ୍କର ଗୋଟିଏ ପୋଷା ମାଇ ବତକକୁ ଦେଖିଲା। ସେତେବେଳେ ସେ ବାଟୁଳିରେ ଖେଳୁ ଖେଳୁ ସେ ବତକକୁ ଲକ୍ଷ୍ୟ କରି ମାରିଲା ଏବଂ ବତକର ମୁଣ୍ଡରେ ଯାଇ ବାଜିଲା ଏବଂ ବତକଟି ସେହି କ୍ଷଣି ମରିଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭୟଭୀତ ହୋଇ ସେହି ମୃତ ବତକକୁ କାଠ ଗଦା ଭିତରେ ଲୁଚାଇ ରଖିଦେଲା। ସେତେବେଳେ ସେ ଭାବିଲା କେହି ବୋଧେ ଦେଖିନାହାନ୍ତି, କିନ୍ତୁ ତାର ଭଉଣୀ ତାକୁ ଦେଖିଦେଇଥିଲା। କିନ୍ତୁ ସେ ମଧ୍ୟ କାହାକୁ କିଛି କହିଲା ନାହିଁ। ତା ପରଦିନ ଜେଜେମା ପିଲାଟିର ଭଉଣୀକୁ ଡାକିଲା, ଝୁଲି, ଚାଲ ଆମେ ବର୍ତ୍ତନରେ ଚାଉଳ ଧୋଇବା। କିନ୍ତୁ ଝୁଲି କହିଲା, ଜନି କହୁଥିଲା କି ସେ ରୋଷେଇର ସବୁ କାମ କରିଦେବ। ସେତେବେଳେ ପିଲାଟି ମନା କରିବାକୁ ଚାହୁଁଥିଲା, କିନ୍ତୁ ତାର ଭଉଣୀ ତାକୁ ଧମକାଇ କହିଲା, ଗତକାଲିର ବତକ କଥା ମନେ ଅଛି କି? କିନ୍ତୁ ପିଲାଟି ଭାବିଲା, ଯଦି ମୁଁ ମନା କରିଦିଏ ତେବେ ମୋ ଭଉଣୀ ବତକକୁ ମାରିଥିବା କଥା ଜେଜେଙ୍କୁ କହିଦେବ। ସେଥିପାଇଁ ସେ ଚୁପଚାପ ଯାଇ ବର୍ତ୍ତନରେ ଚାଉଳ ଧୋଇଦେଲା। ତା ପରଦିନ ପୁଣି ଜେଜେବାପା ସେମାନଙ୍କୁ ପଚାରିଲେ, ପିଲେ, ମାଛ ଧରିବା ପାଇଁ ଯିବାକୁ ଚାହୁଁଛ କି? ଜେଜେମା କହିଲେ, ମୁଁ ବହୁତ ଦୁଃଖିତ, କାରଣ ରାତ୍ରି ଭୋଜନ ନିମନ୍ତେ ରୋଷେଇ କାମରେ ସାହାଯ୍ୟ କରିବା ପାଇଁ ମୋତେ ଝୁଲିର ଆବଶ୍ୟକ ପଡ଼ିବ। ଝୁଲି ଟିକିଏ ହସିଦେଇ କହିଲା, ନାଇଁ ନାଇଁ, ଜନି ମୋତେ କହୁଥିଲା କି ସେ ରୋଷେଇ କାମରେ ସାହାଯ୍ୟ କରିବ। ସେତେବେଳେ ମଧ୍ୟ ପିଲାଟି ଚାହୁଁନଥିଲେ ବି କାମ କରିବାକୁ ପଡ଼ିଲା, କାରଣ ତା ଭଉଣୀ ତାକୁ ପୁଣି ଥରେ ସେହି ବତକ ଘଟଣା ବିଷୟରେ ମନେ ପକାଇ ଡରାଇ ଦେଲା ଏବଂ ଝୁଲି ମାଛ ଧରିବାକୁ ଗଲା।
ଅନେକ ଦିନ ଏମିତି ହିଁ ଚାଲିଲା। ପରେ ଜନି ଆଉ ଜୁଲିର କାମ କରି କରି ସହିପାରିଲା ନାହିଁ। ଶେଷରେ ସେ ଜେଜେମାଙ୍କ ପାଖକୁ ଆସି ସେ ବତକକୁ ମାରି ଦେଇଥିବା କଥାଟିକୁ ସ୍ୱୀକାର କଲା। ଏହା ଶୁଣିବା ପରେ ଜେଜେମା ଆଣ୍ଠୁମାଡ଼ି ତାକୁ ଆଲିଙ୍ଗନ କଲେ ଏବଂ କହିଲେ, ମୋ ପ୍ରିୟତମ, ମୁଁ ଜାଣେ ମୁଁ ଝରକାରୁ ସବୁ କିଛି ଦେଖିଛି, କିନ୍ତୁ ମୁଁ ତୋତେ ଭଲ ପାଏ ଆଉ ମୁଁ ତୋତେ କ୍ଷମା କରିଦେଇଛି। ମୁଁ କେବଳ ଦେଖୁଥିଲି ଯେ କେତେ ଦିନ ପର୍ଯ୍ୟନ୍ତ ତୁ ଜୁଲିର ଗୁଲାମ ହୋଇ ରହିପାରୁଛୁ। ଜୁଲି ତୋତେ କେତେଦିନ ଏମିତି ହିଁ ଗୁଲାମ କରି ରଖିପାରୁଛି। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଅତୀତରେ ଯାହା କିଛି ବି ହୋଇଯାଇଛି ଏବଂ ଆମେ ଯାହା ବି କରିଛନ୍ତି, ଶୟତାନ ସେସବୁକୁ ଆମମାନଙ୍କ ସମ୍ମୁଖରେ ବାରମ୍ବାର ଆଣିଦେଇଥାଏ। ଯେମିତିକି ମିଛ, ଧୋକା, ପ୍ରତାରଣା, ଋଣ, ଭୟ, ଖରାପ ଅଭ୍ୟାସ, ଘୃଣା, କ୍ରୋଧ, ତିକ୍ତତା ଇତ୍ୟାଦି ଇତ୍ୟାଦି। ଯାହା ବି ହେଉ, ଆପଣଙ୍କୁ କେବଳ ଏତିକି ଜାଣି ରଖିବା ଉଚିତ ଯେ ପରମେଶ୍ୱର ଝରକା ପାଖରେ ଠିଆ ହୋଇ ସବୁ ଦେଖୁଛନ୍ତି ଏବଂ ଆମମାନଙ୍କ ସବୁ କାରନାମା ତାଙ୍କ ଦୃଷ୍ଟିରେ ଲୁଚି ରହେ ନାହିଁ। ସେ ସବୁ ଦେଖିଛନ୍ତି। ସେ ଚାହାନ୍ତି ଯେ ଆମେ ଏହା ଜାଣନ୍ତୁ ଯେ ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଆମ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି। ପରମେଶ୍ୱର ଦେଖନ୍ତି ଯେ ଆମେ କେତେ ଦିନ ଶୟତାନକୁ ଆମ ଉପରେ ଅଧିକାର କରିବାକୁ ଅନୁମତି ଦେଉଛୁ। ଈଶ୍ୱରଙ୍କ ବିଷୟରେ ଗୋଟିଏ ବଡ଼ ମହତ୍ଵ ବିଷୟ ହେଉଛି, ଯେତେବେଳେ ଆମେ କ୍ଷମା ମାଗୁ, ସେ କେବଳ କ୍ଷମା ହିଁ କରନ୍ତି ନାହିଁ, ବରଂ ଆମ ଅତୀତର ପାପକୁ ଭୁଲି ଯାଆନ୍ତି। ବାସ୍ତବରେ ସେହି ଈଶ୍ୱରଙ୍କ କୃପା ଏବଂ ଦୟା ଦ୍ୱାରା ଆମେ ଉଦ୍ଧାର ପାଇଛୁ। ଗୀତ ସଂହିତା 139:1-3 ପଦରେ ଏହା ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଉଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ ଆଉ ମୋହର ସକଳ ଗତି ଜାଣୁଅଛ। ତ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ କେବେ ଲୁଚି ପାରିବା ନାହିଁ। ସେହିପରି ଏବ୍ରୀ ପୁସ୍ତକ 8:12 ପଦରେ ଲେଖା ଅଛି, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣ କରିବା ନାହିଁ। ପ୍ରିୟ ବନ୍ଧୁ, ଯଦି ଆମମାନେ ନିଜର ପାପକୁ ସ୍ୱୀକାର କରୁ, ତେବେ ପରମେଶ୍ୱର ଆମମାନଙ୍କ ପାପକୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ କେବେ ବି ଆମ ପାପକୁ ସ୍ମରଣ କରନ୍ତି ନାହିଁ। ସେହିପରି ଯୋହନ ଲିଖିତ ସୁସମାଚାର 8:34 ଏବଂ 36 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ କେହି ପାପ କରେ ସେ ପାପର ଦାସ। ଦାସ ଚିରକାଳ ଗୃହରେ ରହେ ନାହିଁ, ପୁତ୍ର ଚିରକାଳ ରହେ। ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହା ହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ପ୍ରିୟ ବନ୍ଧୁ, ଆମମାନେ ଆଉ ପାପର ଗୁଲାମରେ ରହିପାରିବା ନାହିଁ ଯଦି ଆମେ ଆମ ପାପକୁ ସ୍ୱୀକାର କରୁ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରୁ, କାରଣ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପାପରୁ ମୁକ୍ତ କରନ୍ତି। ପ୍ରଥମ ଯୋହନ 1:9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତ ପ୍ରିୟ ବନ୍ଧୁଗଣ, ନିଜ ପାପକୁ ସ୍ୱୀକାର କରନ୍ତୁ ଏବଂ ପାପରୁ ଗୁଲାମରୁ ମୁକ୍ତ ରହନ୍ତୁ। ଏହି 2024ର ନୂତନ ବର୍ଷରେ ଆମମାନେ ଏକ ନୂତନ ଜୀବନ ଭାବରେ ପାପମୁକ୍ତ ହୋଇ ପାପର ଗୁଲାମରେ ନ ରହି ଈଶ୍ୱରଙ୍କର ଅଧୀନରେ ରହୁ ଏବଂ ଏକ ପବିତ୍ର ଜୀବନ ଆମମାନେ ଆରମ୍ଭ କରୁ। ଯେ ପ୍ରଭୁ ଆପଣଙ୍କୁ ଏକ ନୂତନ ଜୀବନ ଦିଅନ୍ତୁ, ଏକ ସ୍ୱାଧୀନର ଜୀବନ ଦିଅନ୍ତୁ। ପାପର ଅଧୀନରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ। ପ୍ରଭୁ ଆପଣଙ୍କୁ ଏହି ଛୋଟ କାହାଣୀ ମାଧ୍ୟମରେ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ବିଷୟଟି ହେଉଛି ଈଶ୍ୱରଙ୍କ ପ୍ରେମ। ଚାଲନ୍ତୁ ଆମେମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ କିଛି ବୁଝିବାକୁ ଚେଷ୍ଟା କରିବା। ପ୍ରିୟ ମୋର ବନ୍ଧୁଗଣ, ଆପଣ ଜାଣନ୍ତି କି ଜ୍ୟୋତିର୍ବିଜ୍ଞାନୀମାନଙ୍କ ସୂଚନା ଅନୁଯାୟୀ ନୂତନ ବିକଶିତ ଦୂରବୀନ ବା ଟେଲିସ୍କୋପ ଦ୍ୱାରା ମହାକାଶର ଅକଳ୍ପିତ ଦୂରତା ବା ଶୂନ୍ୟତାକୁ ଆବିଷ୍କାର କରାଯାଇପାରିଛି। ସେମାନେ ଆମ ଏହି ପୃଥିବୀଠାରୁ ବି ଲକ୍ଷ ଲକ୍ଷ ତାରାଗଣଙ୍କୁ ଦେଖିବାକୁ ପାଇଛନ୍ତି, ଯାହା ଅସୀମିତ ମହାକାଶରେ ଏକ ଅନ୍ୟଠାରୁ ବହୁତ ଦୂରରେ ଅବସ୍ଥିତ ଅଛନ୍ତି। ବୈଜ୍ଞାନିକମାନେ କହନ୍ତି କି ଆମର ଏହି ପୃଥିବୀ ଏକ ଛୋଟ ଗ୍ଲୋବ ଅଟେ, ଯାହା ହଜାର ହଜାର ବର୍ଷ ଧରି ନିରନ୍ତର ଗତି କରୁଛି। ଏହା ମହାଶୂନ୍ୟରେ
एणे तेणे डहलुथिबा गोटिए पिंडुड़ा सदृश अटे। तेबे एठारे प्रश्न आसुछि कि महाआकाशर आकार तार आकृति कौन, यह केउ काळरू अस्तित्व अटे एवं केते काळ पर्यंत एक्जिस्ट करिवो बा अस्तित्व रे रहिवो। एपरी प्रश्न आमको अति गभीर विचार और चिंता आड़कू नहीं थाए। आमे एही विशाल महासागर रे बहुत छोट बिंदु ठारू भी अधिक श्रेष्ठ नहु। आमर एही पृथ्वी अनंत महाआकाश रे डहलुथिबा छोट एक ग्लोब अटे एवं आम जीवन केवल एक अस्थायी समय काल अटे। आमे एही जगत रे केवल एक परमाणुटीए अटु। आमे एक मुहूर्त रे गोटिए स्थान रे अछु, पुणी आउ एक मुहूर्त रे आमे माने चली जिबा। गीत रचक दाऊद कहती, गीत संहिता 8 अध्याय 4 पदरे लिखा जाए, मनुष्य किए जे तुम्भे ताहा विषय मनोजगी हेउअछ, और मनुष्यर संतान किए जे तुम्भे ताहार तत्वावधान करुअछ। आधुनिक विकसित विज्ञान द्वारा आमे एही सत्यता को जानिबारे सक्षम अटु। यह निराट सत्य जे एही धरापृष्ठ रे आम जीवनर आयुष अति अल्प अटे। जदि सच्चटतार सह आम निजकु देखु तेबे आमे जानि परिबा जे आमे किछि भी नुह। टिकिए भाबी देखंतु जे स्वर्ग और पृथ्वीर सृष्टिकर्ता परमेश्वर आम परि चिंता करंती कि? जिसाय भविष्यत वक्ता जहाँ लेखंती ताहा कौन वास्तव में ठीक लेखंती? जे जिसाय 55 अध्याय तार 9 पद लेखा जाए, कारण पृथ्वी अपेक्षा आकाश मंडल जेपरि उच्च सेपरि आंभर मार्ग सकल तुम्भमानंकर मार्ग अपेक्षा ओ आंभर संकल्प सकल तुम्भमानंक संकल्प अपेक्षा उच्चतर अटे। साधारणतः आमे दृश्य एवं पार्थिव विषय गुड़िकर बेसी महत्व देई थाउ, किंतु सेगुड़िक वास्तव में विशेष महत्व न थाए। तेणु आमे आउ गोटे प्रश्न पचारि पारिबा, कौन ईश्वर आम अस्तित्वर जत्न निहंती? उत्तर हेउछि हाँ प्रिय बंधुगण, वास्तव में से आमको आपण प्रतिमूर्ति रे और आपण सादृश्य रे निर्माण करिसंती एवं आमको सबु सृष्टि वस्तु एवं जीव मानक मध्यरे उच्चतर करि रखिसंती। आपण यह जानी बहुत खुशी हेबे कि सर्वशक्तिमान ईश्वर आम उपरे तांको नजर रखिसंती एवं आम मानकर जत्न मध्य नियंती, जेतिकी कि आमे निजर जत्न नै न थाउ। ईश्वर आम विषय चिंता करती और चाहती कि आमे सर्वदा तांको दया और अनुग्रहर छाया तले रहू। से आमको तांको प्रति दृष्टि करू एवं यह विश्वास करू कि से आम प्रति अति आग्रह अटंती एवं संतुष्ट अटंती एवं से आमको स्वीकार करती। से आमको कहती कि तांको प्रति आमे दृष्टि करू और यह विश्वास करू कि से आम प्रति अति आग्रह अटंती एवं संतुष्ट अटंती एवं से आमको स्वीकार करती। एही सत्यता विषय रे अधिक बुझिबा पाई मु एक सत्य कहानीटीए कहिबाकू चाहूँगी। गोटे युवक अति जत्नर सहित और कौशलतार सहित एक छोट डंगा बा नौकाटीए तैयारी कला। से अति गर्वर सहित सही डंगा को पाख नदी रे चलेबाकू नेला। जेतेबेले से यह करबाकू जाउथिला सेतेबेले अति बेगरे पवन बहिबाकू लागिला एवं डंगाटी को भसाई नहीं गला। किछि क्षण मध्यरे तार आखि आगरे सही डंगाटी हजिगला। मते एठारे आउ कहिबाकू आवश्यक पड़िबो नाही जे जेतेबेले सही बालक निज डंगाटी को हराई देला सेतेबेले ताको केते दुख हेइथिबो। जदिओ ताहा केवल गोटे सस्ता खेड़ नथिला तथापि ताहा पाई ताहा अति मूल्यवान थिला। किछि दिन परे सही युवक गोटे दुकान रे सही नौकाटी को देखिला जहाँ से हजाई देइथिला। निसंदेह रे से ताकू यथाशीघ्र पुणी फेरी पाइबाकू चाहूथिला, किंतु ता पाई सही नौकार मूल्य जहाँ थिला ताहा बहुत अधिक थिला। तथापि से जेते अधिक मूल्य थिले मध्य डंगाटी को किणिबाकू निष्पत्ति नेला। से बहुत कठिन परिश्रम करी किछि समय मध्यरे ताकू किणिबा पाई टंका जमा कला। से सीधा सड़क दुकान को गला एवं दुकानीटी को टंका दे नौकाटी को नहीं आसिला। से ताकू आलिंगन करी अति आनंद रे निज घर को नहीं गला और नौकाटी को कहिला, मु तते तैयारी करिछि एवं वर्तमान मध्य तते किणिछि, तेणु तुम्हे एबे 2 गुण मोर अट। एही प्रकारे परमेश्वर आमको सृष्टि कले एवं मध्य आमको किणिछंती। पवित्र बाइबल कहे परमेश्वर आम प्रति निज प्रेम को देखाइबा पाई मनुष्य होई आमको उद्धार करने आसिले। आपण एठारे प्रश्न पचारि पारिबे जे यह केमिति संभव बा केमिति हैला। आपण एई विषय रे अधिक आलोचना करि पारिबे बा जानिबाकू चेष्टा करि पारिबे, नचेत तिरस्कार मध्य करि पारिबे। यह आपणक ठारे निर्भर करे। किंतु जदि आमर परमेश्वरंक ठारे विश्वास अछि तेबे आमे स्वीकार करि पारिबा
जे से परमेश्वर समस्त किछि करिपारिबे सही पिता परमेश्वर तांको पुत्र प्रभु यीशु ख्रीष्ट मनुष्य रूप रे आम मध्य को आसिले से यीशु ख्रीष्टଙ୍କ प्रेम द्वारा देखाई देले कि से आमर जत्नकारी एवं क्रूस उपरे क्रूसार्पित उद्धारकर्ता अटंती। कौनसी व्यक्ति बा कौनसी भविष्यत वक्ता बा कौनसी साधु सन्त मध्य यीशु ख्रीष्टଙ୍କ भଳି प्रेम करिपारिबे नाही। से तांको शत्रु मानक पाई मध्य निज जीवन देइछंती। से आम पाप को दूर कले एवं आमको अनंत पीड़ारू रक्षा कले। तांकर प्रेम ही आम्भमानंकर एकमात्र आशा एवं भरोसा अटे। वर्तमान आमे परमेश्वरंकर संतान होई परिबा, तेणु आउ आमे पापर बंधन रे रहिबा नाही। प्रभु यीशु मृत्युरु पुनर्जीवित हेले एवं एही प्रकारे से आमको मृत्युर शक्तिरु आमको मुक्त करिसेंती, जहा द्वारा कि आमे तांको सहित सदा सर्वदा जीवित रहिबा। निज रक्त द्वारा से आमर पापर प्रायश्चित कले। हाँ प्रिय बंधुगण, यही पापर मूल्य देवा अति महत्वपूर्ण विषय अटे। परमेश्वर स्वयं असीम प्रेम अटंती, सेथिपाई से एते बड़ मूल्य देवा विषय अति आश्चर्यजनक विषय नुहे, बरं एहा हेउची तांको असीम प्रेमर प्रमाण अटे। आशा करे आपण एई छोट इनफॉरमेशन वीडियो द्वारा ईश्वरଙ୍କ प्रेम विषय किछि जानिबाकु पाइछंती एवं वीडियो को शेष पर्यंत देखिथिबारु मु आपनकु धन्यवाद दिए। प्रभु मध्य आपनकु आशीर्वाद करंतु। आमेन।